ଛେଳି ଛୁଆ। ଗୋଟେ ଗାଁରେ ଗୋଟେ ବୁଢ଼ୀ ଛେଳି ଗୋଟେ ଜାଗାରେ ଗୋଟେ ସୁନ୍ଦର ଗୁଡ଼ିଆ ରହୁଥିଲା। ତାର ସାତଟି କୁନି ଛୁଆ ଥିଲେ। ତାଙ୍କ ଗୁଡ଼ିଆ ସାମ୍ନାରେ ଗୋଟେ ବିଶାଳ ବଦମାସ ବିଲୁଆ ରହୁଥିଲା। ତାଙ୍କୁ ସେମାନଙ୍କୁ ଖାଇବାକୁ ବହୁତ ଇଚ୍ଛା ଥିଲା। ତେଣୁ ସେ କହିଲା, ମୋ ଗେହ୍ଲା ପିଲାମାନେ, ଧ୍ୟାନରେ ଶୁଣ, ମୁଁ ତମ ପାଇଁକିନା ଖାଇବା ଆଣିବାକୁ ଯାଉଛି। ସେ ବିଲୁଆ ବିଷ ବଦଳି ଆସେ। ତାକୁ ଯଦି ଚିହ୍ନିବା ତମମାନଙ୍କ ପାଇଁ କଷ୍ଟ ହେଇପାରେ, କାହିଁକିନା ତା ସ୍ୱର କଠୋର, ପାଦ କଳା ଆଉ ନଖ ମୁନିଆ। ମା, ଆମେ ବହୁତ ସାବଧାନ ହେଇ ରହିବ। ମା, ଆମେ ବହୁତ ସାବଧାନ ହେଇ ରହିବୁ। ସେଇ ବଦମାସ ବିଲୁଆକୁ ନା ଘରକୁ ଆସିବା ଦବୁନି। ଆମ ଚିନ୍ତା ବିଲକୁଲ କରନି, ଆମେ ତ ସୁରକ୍ଷିତ ହେଇ ରହିବୁ। ମା ଛେଳି ଯିବାକୁ ଲାଗିଲା। କିଛି ସମୟ ପରେ କେହି ଜଣେ ତାଙ୍କ କବାଟ ବାଡ଼େଇବାକୁ ଲାଗିଲେ। ମୋ ଗେହ୍ଲା ପିଲାମାନେ, ଦୟାକରି କବାଟ ଖୋଲ। ମୁଁ ତମର ମା। ଦେଖ, ମୁଁ ତମକୁ କି ଗୀତ ଗାଉଛି। ତାପରେ ଗୋଟେ କୁନି ଛେଳି ଝରକା ଦେଇ ନାଲି ଲଙ୍କାଣ୍ଡ ତା ଆଡ଼କୁ ଫୋପାଡ଼ି ଦେଲା। ସେ ତାର ଅଷ୍ଟ ଶରୀରକୁ ପୋଡ଼ିବାକୁ ଲାଗିଲା। ସେ ତାର ଆଖି ମଧ୍ୟ ଖୋଲି ପାରୁନଥିଲା ଆଉ ତା ସାହାଯ୍ୟ ପାଇଁ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲା। ତାପରେ ପୁଣି ତା କତିକି ଗଲେ, ପୁଣି ତା କତିକି ଆସିଲେ, ପୁଣି ତା କତିକି ଗଲେ, ପୁଣି ଫେରି ଆସିଲେ। ତାପରେ ସେ କୁନି ଛେଳି ତା ଭିତରେ ଗୋଡ଼ ପୁରେଇଲା। ସେ ଟେବୁଲ ଭିତରେ ପଶିଗଲା, ପାଣି ଭିତରେ, କୁଣ୍ଡ ଭିତରେ ପଶିଗଲା, ସବୁ ଭିତରେ ପଶିଗଲା ଆଉ ଗୋଟେ ବଞ୍ଚିଲା। ଯେତେବେଳେ ମା ଆସି ଦେଖିଲା କି କବାଟ ଖୋଲା ହେଇ ପଡ଼ିଥିଲା ଆଉ ଘରେ କେହି ବି ନଥିଲେ। କବାଟ ଖୋଲା ହେଇଛି ଆଉ ଘରେ କେହି ବି ନଛନ୍ତି। ମା, ମୁଁ ଏଇଠି ଅଛି କାନ୍ଧ ଗଡ଼ିରେ। ସେ ଛୁଆ ଛେଳିରୁ ବାହାର କରି ମା କହିଲା, ଛୁଆ କହିଲା, ସେ କେମିତି ତାଙ୍କ ବଡ଼ ବଦମାସ ବିଲୁଆ କେମିତି ତାଙ୍କ ଛୁଆରୁ ଖାଇଗଲା ହେଲା। ତାପରେ ତାକୁ ଘରକୁ ପଠେଇଦେଲା। କହିଲା କି ଛୁଞ୍ଚି ସୂତା ଆଣେ। ତା ସେଇ ସବୁ ଛୁଆ ବାହାରେ ଆସିକିନା ତାପରେ ପଥର ନେଇକିନା ତା ଭାଲୁ ପେଟରେ ପୁରେଇ ଦେଲେ। ତାପରେ ସେ ମରିଗଲା। କାହାଣୀ।